22 ବର୍ଷର ସରକାର 25 ବର୍ଷର ଜନସେବା ତଥାପି ଅଧୁରା ଶାସକ ବିଜେଡିର ବିଜୁ ସ୍ୱପ୍ନ 25 ବର୍ଷ ଧରି ବିଜୟ ରଞ୍ଜନ ସିଂ ବରିହା ପଦମପୁରର ବିଧାୟକ ଏହା ସତ୍ତ୍ୱେ ବର୍ଷାଙ୍କ ମୁହଁରେ ବାପାଙ୍କ ଅଧୁରା ସ୍ୱପ୍ନ କ'ଣ ସେ ସ୍ୱପ୍ନ କ'ଣ ସେ ଜନସମସ୍ୟା ପଦମପୁରରେ ସମସ୍ୟା କହିଲେ ଦାଦନ ମଣ୍ଡି ଓ ଚାଷୀ ସମସ୍ୟା ଆଗକୁ ଆସିଥାଏ ଦାଦନ ସମସ୍ୟା ପଦମପୁର ପ୍ରଚାରର ଝଲମଲ ମାହୋଲ ଭିତରେ ଭିତରେ ଲୁଚିଛି ପେଟର ଜ୍ୱାଳା ଗାଁ ଗାଁରେ ତାଟିକ ବାଟ କେଉଁଠି ବୁଢ଼ା ବାପା ମାଆକୁ ଛାଡ଼ି ଭେଦିଆ ଯାଇଛି ଦାଦନ କେଉଁଠି ପୁଅକୁ ଛାଡ଼ି ବାପା ଯାଇଛନ୍ତି ପେଟ ପାଇଁ ତାନା ଖୋଜିବାକୁ ନିର୍ବାଚନ ଆସିଲେ ହିଁ ଏହି ମାଟିର ମଣିଷଙ୍କୁ ଖୋଜା ପଡ଼ିଥାଏ ମଣ୍ଡି ସମସ୍ୟା ଧାନ କିଣା ସମସ୍ୟା ଟୋକନ ସମସ୍ୟା କଟନି ଛଟନିକୁ ନେଇ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ କେବଳ ଏତିକି ନୁହେଁ ଜିଲ୍ଲା ଦାବି ସ୍ୱାସ୍ଥ୍ୟ ପିଇବା ପାଣି କେନ୍ଦୁପତ୍ର ତୋଳାଳୀଙ୍କ ସମସ୍ୟା ବର୍ଷ ବର୍ଷ ଧରି ରହିଆସିଛି ବାଇଶ ବର୍ଷର କ୍ଷମତାସୀନ ସରକାର 25 ବର୍ଷ ଧରି କ୍ଷମତା ଭୋଗ କରୁଥିଲା ପରିବାର ଦେଖିଛନ୍ତି କିନ୍ତୁ ଏବେ ନିର୍ବାଚନୀ ଋତୁ ଯୋଗୁଁ ବିଜେଡିରୁ ପ୍ରାର୍ଥୀ ତଥା ପରିହା ପରିବାରର ଝିଅ ବର୍ଷା ଏବେ ବାପାଙ୍କ ସ୍ୱପ୍ନ ଓ ଲୋକଙ୍କ ସମସ୍ୟା ସମାଧାନର କଥା କହୁଛନ୍ତି ଯେତେ ସବୁ ସେ କାମ ଅଧା ଛାଡ଼ିକିନା ଯାଇଛନ୍ ସେଟା ଏକା ମୁଁ ପୁରା କରିବି ଯେତେ ସବୁ ସେ କାମ ଅଧା ଛାଡ଼ିକିନା ଯାଇଛନ୍ ସେଟା ଏକା ମୁଁ ପୁରା କରିବି ସ୍ଥାନୀୟ ସମସ୍ୟାକୁ ନେଇ ଗ୍ରାଉଣ୍ଡରେ କ'ଣ କହୁଛନ୍ତି ପଦମପୁର ବାସିନ୍ଦା ଟିକେ ଶୁଣନ୍ତୁ ଛୁଆମାନେ ପଢ଼ି ଯାଉଛନ୍ କେତେ ଅସୁବିଧା ନ ବାଟେ ହିଟି ବି ପଢ଼ୁଛନ୍ ବର୍ଷା ମାସେ ଛୁଆମାନେ ଆମର ନି ପଢ଼ନ୍ ନକେ ହେଲେ ମୁରୁଖ ହେଉ ଥୁଡ଼େ କର୍ମୁ କେ ଆମେ ବେଲେ ଆମମାନେ କେତେ ରାସ୍ତା ଦେବାର ନି ଯେତେ କହିଲେ ବି ନି ଦେବାର ଆମେ ଭୋଟ ଦେଇନି ଯୋଉ ଥର ବୋଲଛୁ ନା ନା ଦେଇକି ଛୁଆ ଆମେ ନିଜେ ଘିନି କରି ବି ହନ ଏଟା କରିଛୁ କପା ଚାଷ ଛୁଆମାନଙ୍କେ ଧରିକରି ଆସିକରି ହେନ୍ତି ଆମେ ନିଜେ ଲାଗବର୍ମ ସାନିକରି ନିଜେ ସୁନା ରୂପା ଗହନା ଦେଇକି ଏମିତି ସେମିତି କରି ଚାଲୁଛୁ ପଦମପୁରରେ ଚାଷୀଙ୍କୁ ଇନପୁଟ ସବସିଡି ଯୋଗାଇ ନଦେବା ଏବଂ ଫସଲ ବୀମା ଟଙ୍କା ପାଇବାରେ ବାଧକ ସାଜିବା ଭଳି ପ୍ରସଙ୍ଗକୁ ନେଇ ତାତିଛନ୍ତି ଚାଷୀ ପଦମପୁରବାସୀ ବଡ଼ ବଡ଼ ଦାବି କଥା କହୁନାହାନ୍ତି ନିଜର ସର୍ବନିମ୍ନ ଆବଶ୍ୟକତା କଥା କହୁଛନ୍ତି ଲୋକେ ସରକାରୀ ଦଳର ବିଧାୟକ ଏବଂ ପୂର୍ବତନ ସାଂସଦ ମଧ୍ୟ ମାନିଛନ୍ତି ପୁଳା ପୁଳା ସମସ୍ୟା ଭିତରେ ବୁଡ଼ି ରହିଛନ୍ତି ପଦମପୁରବାସୀ ଲୋକଙ୍କର ଅନେକ ସମସ୍ୟା କାରଣ ଲୋକଙ୍କର ଯେଉଁ ସବୁ ସମସ୍ୟା ରହିଛି ତାକୁ ଆମେ ନବୀନ ପଟ୍ଟନାୟକ ଯେଉଁ ଆମକୁ ପଠାଇଛନ୍ତି ସେଇ ଲୋକଙ୍କ ସମସ୍ୟାର ଆମେ ଦେଖୁଛୁ ଜାଣୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଯେ ପଦମପୁର ସାମଗ୍ରିକ ବିକାଶ ପାଇଁ ଯାହା ଆବଶ୍ୟକତା ରହିଛି ତାହା କରାଯିବ ଅନେକ ପ୍ରକାରର ଡେଭଲପମେଣ୍ଟାଲ କାମଟା ଆରମ୍ଭ ହେଇଥିଲା ଏଇ ଅଧା ହେଇକରି ଅଛି ପାଣି ସପ୍ଲାଏ ହଉ ନା ଡ୍ରେନେଜ୍ ସିଷ୍ଟମ ହଉ ବହୁତ କାମଟା ହେଇଛି ବି ଏବେ ଗତ 6-8 ମାସ ଭିତରେ ବର୍ଷେ ଭିତରେ 400 କୋଟି ଟଙ୍କାର ପ୍ରୋଜେକ୍ଟଟା ସେଙ୍କ୍ସନ୍ ହେଇଛି ପଦ୍ମପୁର ଏନ୍ଏସିରେ ଭବିଷ୍ୟତରେ ଯାହା କାମ ରହିଯାଇଛି ସେଟା ସମ୍ପୂର୍ଣ୍ଣ ହେବ ପଦମପୁର ପୁଳାପୁଳା ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ଏପଟେ ବର୍ଷିଛନ୍ତି ବିରୋଧୀ ସ୍ୱପ୍ନଟା କ'ଣ ଦେଖିଥିଲେ ସେଟା କିଏ ଜାଣିଛି ବିଜୟ ସିଂ ବରିହା ଆଉ ସେ କ'ଣ କ'ଣ ସ୍ୱପ୍ନ ଦେଖିଥିଲେ କ'ଣ କ'ଣ କରିଛନ୍ତି 25 ବର୍ଷରେ ଆଉ କ'ଣ କ'ଣ କରିବା ପାଇଁ ଚାହୁଁଛନ୍ତି ତାର ଗୋଟେ ବିବରଣୀଟେ ଦିଅନ୍ତୁ ନା ଆମେ ଜାଣିବୁ ଏଇଠି କେବଳ ଶୋଷଣ କରିବା ପାଇଁକି ବିଜୁ ଜନତା ଦଳ କ୍ଷମତାରେ ରହୁଛି ଏବଂ ପ୍ରତ୍ୟେକ ନିର୍ବାଚନରେ ମିଛ ପ୍ରତିଶ୍ରୁତି ପ୍ରତ୍ୟେକ ନିର୍ବାଚନରେ ଅଧୁରା ସ୍ୱପ୍ନ ୟାଙ୍କ ଅଧୁରା ସ୍ୱପ୍ନ କେବେ ପୂର୍ଣ୍ଣ ହେବ ନାହିଁ କାରଣ ଯିଏ ଲୋଭୀ ତାର ଲୋଭ କେବେ ପୂର୍ଣ୍ଣ ହୁଏନି ଏଠି ଗୋଟେ ଆମର 22 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଅଛନ୍ତି କହୁଛନ୍ତି ଯେ 2 ଲକ୍ଷ ଯୁବକ ପ୍ରତିବର୍ଷ ଚାକିରି ଦେବା ସବୁ ବ୍ଲକରେ ଜଳସେଚନ କରିଦେବା କାହିଁ ଏଠିକା ଲୋକ ଲକ୍ଷ ଲକ୍ଷ ଲୋକ ଓଡ଼ିଶା ମାଟି ଛାଡ଼ିକି ଯାଉଛନ୍ତି ଅନ୍ୟ ଜାଗାକୁ ଚାକିରି ପାଇଁ ଖୋଜିବା ପାଇଁ ଆପଣ ସୁରତ ଯାଆନ୍ତୁ ଦେଖିବେ ଲକ୍ଷ ଲକ୍ଷ ଲୋକ ଇଟା ବାଟରେ ଦେଖିବେ ଲକ୍ଷ ଲକ୍ଷ ଲୋକ ଜଳ ଦାଦନ ସମସ୍ୟା ଏଥିରେ ସେଇ ସମସ୍ୟାରେ ବୁଡ଼ି ରହିଛନ୍ତି କିଛି ସମାଧାନ କରିପାରିଲେ ନାହିଁ ପଦମପୁର ପାଇକମାଳ ଛାରପଥ ନିର୍ବାଚନୀ ମଇଦାନରେ ନେତାଙ୍କୁ ଜନତାଙ୍କ ପ୍ରଶ୍ନ ବିକାଶ ପାଇଁ ବିକ୍ଷୋଭ ଜନସନ୍ତୋଷର ଏପରି କିଛି ଚିତ୍ର ଶାସକ ଦଳ ପାଇଁ ବଢ଼ାଇଛି ଅଡୁଆ ଆଗକୁ ଉପନିର୍ବାଚନ ଥିବାରୁ ନିର୍ବାଚନୀ ମଇଦାନରେ ଚଳୁଛି ଜନ ଅସନ୍ତୋଷର ନିଆଁ ପଦମପୁରରୁ ଅମୀୟ ପରିଡ଼ାଙ୍କ ସହ ମନୀଷ ଶର୍ମା ଅର୍ଗସ୍ପୋର୍ଟ